ଭିଜିଲାନ୍ସ ଚାଲରେ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ରନାଥ ପ୍ରଧାନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ 6,53,68,710 ଟଙ୍କାର ଅଚଳ ଯାହା ସମ୍ପତ୍ତି ଠାବ ହୋଇଛି। ତାଲିକାରେ ରହିଛି ବାଲିପାଟଣାରେ ଥିବା 48 ଫ୍ଲାଟ, ଭୁବନେଶ୍ୱରରେ 2ଟି 2 ତାଲା କୋଠା, ନରହଙ୍କଠାରେ ରହିଛି ଘର, ଗଞ୍ଜାମ ଏବଂ ଭୁବନେଶ୍ୱରରେ 8ଟି ପ୍ଲଟ ଏବଂ 2ଟି 4ଚକିଆ ଯାନ, ଗୋଟିଏ 2ଚକିଆ ଯାନ, ସୁନା ଗହଣା, LIC ପଲିସି, ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ 2 ମହଲା କୋଠା, ଭୁବନେଶ୍ୱର ବାଲିଅନ୍ତାରେ ଆପାର୍ଟମେଣ୍ଟ, ବ୍ରହ୍ମପୁର ଅଯୋଧ୍ୟା ନଗରରେ ଘର, ଅଫିସ କାର୍ଯ୍ୟାଳୟ ସମେତ ଏକ କାଳୀନ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି 48ଟି ଫ୍ଲାଟ ଆପାର ଇନ୍ଫ୍ରାକ୍ସନ ଦ୍ୱାରା ନିର୍ମାଣ ହୋଇଛି, ଯାହାର ନିର୍ଦ୍ଦେଶକ ହେଉଛନ୍ତି ରବୀନ୍ଦ୍ରଙ୍କ ପୁଅ।